ପିଲା ମାନେ ତମେ ଆଙ୍ଗୁଠି କିଏ ଜାଣିଛ? ଆଙ୍ଗୁଠି କୋଉଠି ଅଛି ଟିକେ ଚେକିଟା ଦେଖିବା ହାତ। ୟାକୁ କଣ କୁହାଯାଏ? ଆଙ୍ଗୁଠି। ଇଏ ଆମ ଶରୀରରେ ଅଛି ନା ଶରୀର ବାହାରେ ଅଛି? ବାହାରେ ଅଛି ନା ଶରୀରରେ ଅଛି? ଶରୀରରେ ଅଛି ନା ନାଇଁ? ଆଚ୍ଛା ଆମେ ସେ ଯୋଉ ଆମର ଅଛି କେତୁଟା ଆଙ୍ଗୁଠି ଅଛି? ସେ ଆଙ୍ଗୁଠିର ନାମ ଜାଣିଛେ? ଜାଣିନା? ଜାଣିଛୁ? ଯଦି କିଛିଟା ଜାଣିନ ତାହେଲେ ମୁଁ କହିବି ଏବେ ତମେ ସେଟା କହିବା ତମେ। ଆଚ୍ଛା ଟିକେ ରୁହ କୁହ ଏଇଟା ବୃଦ୍ଧ ବା ବୁଢା ଆଙ୍ଗୁଠି? ଏଇଟା କଣ କହିଲା? ଏଇଟା ସମସ୍ତେ କଣ କହିବ? ଏଇଟା ଆରେ ବା ସମସ୍ତେ ଜାଣିଛ ତାହେଲେ। ତାହେଲେ ବୁଢା ଆଙ୍ଗୁଠିରେ କଣ କହନ୍ତି ଯିବାକୁ? ଆଚ୍ଛା ସବୁବେଳେ ମନେ ରଖିବା ଏଇଟା ହେଲା ବୁଢା, ଏଇଟା ହେଲା ବିଶି, ଏଇଟା ହେଲା ମଝି, ଏଇଟା ହେଲା କରି ଆଙ୍ଗୁଠି, ଏଇଟା ହେଲା କାଣି ଆଙ୍ଗୁଠି। ଆଙ୍ଗୁଠି ମାନେ ତମକୁ ପଚାରେ ଆଚ୍ଛା ତମର ଯୋଉ ପଚାରେ ଆଚ୍ଛା ତମ କରି ଆଙ୍ଗୁଠି କୋଉଟା କହିଲ? ଏଇଟା। ଆଚ୍ଛା ବିଶି ଆଙ୍ଗୁଠି ଏଇଟା, ମଝି ଆଙ୍ଗୁଠି ଏଇଟା। ଆରେ ବା ଆଉ ତାପରେ କଣ କହିବା? କୋଉ ଆଙ୍ଗୁଠି ଅଛି ବାକି? ବୁଢା ଆଙ୍ଗୁଠି। ଆଚ୍ଛା ଏଟା ହେଲା ବୁଢା ଆଙ୍ଗୁଠି। ତାହେଲେ ଶୁଣ ଆଙ୍ଗୁଠିର ସବୁ କାମ କଣ ନା ଆମେ ଯେତେବେଳେ ଯୋଉ କାମଟା କରୁ ସେ ଆଙ୍ଗୁଠି ଦ୍ୱାରା ଆମେ ଉଠାଉ। ଆମେ ଖାଉଛୁ ହାତରେ, ସେ ହାତଟା କୋଉ କାମ କିଏ ତାକୁ ଚକଡୁଛି? ହାତ ଯେ ହାତରେ କିଏ ଆଙ୍ଗୁଠି ଚକଡୁଛି। ତମକୁ ଯଦି କହିବେ ନା ଏଇ କହୁଛି ମାନେ ଏଇ କହିଲେ କଣ ଦେଖାଯାଉଛି? ମାନେ କେତେଟା କଣ ଦେଖାଉଛି? ଗୋଟେ ଆଙ୍ଗୁଠିରେ। କିନ୍ତୁ ଆଙ୍ଗୁଠିର କାର୍ଯ୍ୟ କଣ ନା ସବୁ ପ୍ରକାର କାର୍ଯ୍ୟ ସେ କରିବ ହେଲା। ମୁଁ ତମକୁ ଏଇଟା କହିବି ଏଇଟା କଣ? ଏଇଟା 2 ଏଇଟା 3 ଏଇଟା 4 ଏଇଟା 6 7 8 9 10। ତାହେଲେ ଟୋଟାଲ ମିଶି କେତେଟା ଆଙ୍ଗୁଠି? ଆଚ୍ଛା ଗୋଡରେ ଆମର କେତେଟା ଆଙ୍ଗୁଠି ଅଛି? ଆଚ୍ଛା ଟୋଟାଲ ମିଶିକିରି କେତେ? 10ଟା ହାତରେ ଆଙ୍ଗୁଠି ରହିଲା ଆଉ 10ଟା ଗୋଡରେ ରହିଲା। ତାହେଲେ 10 ମିଶି 20 ହାଲକା 20 ଆଙ୍ଗୁଠି ହେଲା। ତାହେଲେ ଗୋଡ ଆଙ୍ଗୁଠିରେ କଣ ହଉଛି କାମ? ଆଚ୍ଛା ଆଙ୍ଗୁଠିରେ ସବୁ କଣ ପଡନ୍ତି? ମୁଦି ପିନ୍ଧନ୍ତି। କଣ ସବୁ ପଡନ୍ତି? ପିନ୍ଧନ୍ତି। ତାହେଲେ ଆଙ୍ଗୁଠିର କର୍ତ୍ତବ୍ୟ କଣ? ବିଭିନ୍ନ ପ୍ରକାରିଆ କାମ ଆମେ କରିପାରିବା। ଆମେ ଭାତ ଚକୁଡି ପାରିବା, ଆମେ ଠାକୁର ପୂଜା କରି ଫୁଲ ଦେଇପାରିବା, ଲେଖା ଲେଖି କରି କଣଟା ଦରକାର ହଉଛି? ଆଙ୍ଗୁଠି ହେଲେ ଯାଇ କଣ କରିପାରିବା? ଲେଖିପାରିବା। ଆଚ୍ଛା ଲେଖିଲା ବେଳେ କୋଉ ଆଙ୍ଗୁଠିର ପ୍ରୟୋଜନ ହୁଏ?